ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆସନ୍ତୁ ଆମେ ବୁଲିଯିବା କୋଣାର୍କ ମନ୍ଦିର, ଭବ୍ୟ ସୂର୍ଯ୍ୟ ମନ୍ଦିର। 1300 ଶତାବ୍ଦୀରେ ନାଙ୍ଗୁଳା ନରସିଂହ ଦେବଙ୍କ ଶାସନରେ ଏହି ମନ୍ଦିରଟି ପ୍ରସ୍ତୁତ କରାଯାଇଥିଲା। ଏହି ସୁନ୍ଦର ଭବ୍ୟ ମନ୍ଦିରକୁ 1200 ବଢ଼େଇ 12 ବର୍ଷ ଧରି ପ୍ରସ୍ତୁତ କରିଥିଲେ। ପ୍ରାୟତଃ ରଥାକୃତି ଭଳିଆ ଦେଖାଯାଏ। ଏହି ମନ୍ଦିରରେ 24ଟି ଚକ୍ର ଅଛି। ଏତେ ସୁନ୍ଦର କାରୁକାର୍ଯ୍ୟ, ମାନେ ଓଡ଼ିଶାର ଏହା ଗର୍ବ। ଯଦି ଆପଣମାନେ କେହି ଏଠି ବୁଲିବାକୁ ଆସିଛନ୍ତି, ଏଠି ବହୁତ ଗାଇଡ଼ ଅଛନ୍ତି। ଗାଇଡ଼ କାହାକୁ ମାନେ କଥାବାର୍ତ୍ତା କରେଇଦେଲେ ବହୁତ ଆପଣ ବୁଝିପାରିବେ। ମନ୍ଦିରର ଠିକ୍ ସମ୍ମୁଖରେ ଆପଣମାନେ ଏଇ ମୂର୍ତ୍ତିଟିକୁ ଦେଖିବାକୁ ପାଇବେ। କେତେ ବଡ଼ ମୂର୍ତ୍ତି! ଗୋଟିଏ ପଥରରେ ଏହା ତିଆରି ହେଇଥିଲା। ଫାଷ୍ଟ ତଳେ ଗୋଟେ ମଣିଷ, ତାପରେ ଗଜ ମାନେ ହାତୀ, ତାପରେ ବାଘ। ସିଂହଦ୍ୱାର ସମ୍ମୁଖରେ ଏଇଟା ଅଛି। ବହୁତ ସମୟ ବୁଲାବୁଲି କଲା ପରେ ମତେ ଜଣେ ଭାଇ ଗାଇଡ଼ ମିଳିଥିଲେ। ଇଏ ହେଉଛନ୍ତି ସେ सिंह ଗାଇଡ଼ द्वार, ଅଙ୍କଲ। लाइन गेट, उत्तर में एलिफेंट गेट और साउथ में हॉर्स गेट। ओनली थ्री गेट है। अच्छा, इसके तीन गेट है? जी, फोर गेट नहीं है। ओ, अच्छा। पुरी में फोर गेट, कोणार्क में थ्री गेट। ठीक है। इसलिए इसको ट्रायंगल में बनाया। कोण प्लस आर्क इक्वल टू कोणार्क। एक घंटा नहीं, एक दिन नहीं, एक महीना नहीं, एक साल लगेगा तो भी पूरा नहीं होगा। ମନ୍ଦିରକୁ ଯଦି ଆପଣ ବୁଝିବାକୁ ଚାହିଁବେ, ତାହେଲେ ଗୋଟେ ଦିନରେ ବି କେବେ ବୁଝିପାରିବେନି। ଇଏ ହେଉଛି ମନ୍ଦିର। ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଇଏ ହେଉଛି ମନ୍ଦିରର ତିନିଟି ଦ୍ୱାର, ତିନିଟି ଗେଟ୍। ଏଠି ସୂର୍ଯ୍ୟ ଉଦୟ ହେଲେ ସୂର୍ଯ୍ୟର ପ୍ରଥମ ରଶ୍ମି ଆସିକି ଏ ମନ୍ଦିରରେ ପଡ଼େ। ମନ୍ଦିରର ଉପରେ ଏବଂ ତଳେ ଦୁଇଟି ଚୁମ୍ବକ ଥିଲା। ତା ବଦଳରେ ସୂର୍ଯ୍ୟଙ୍କର ମୂର୍ତ୍ତିଟା ଝୁଲିକି ରୁହେ। ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ମୂର୍ତ୍ତି ଉପରେ ପଡ଼େ, ମୂର୍ତ୍ତିଟି ଝୁଲିକି ରହୁଥାଏ। ସେ ପୁରା ଅଦ୍ଭୁତ ଦେଖାଯାଏ। କିନ୍ତୁ ଏବେ ସେ ଚୁମ୍ବକ ନାହିଁ କି ସେ ମୂର୍ତ୍ତି ବି ନାହିଁ। ମାନିବାକୁ ପଡ଼ିବ ସେ ଯେଉଁ 1200 ବଢ଼େଇଙ୍କୁ, ଏତେ ସୁନ୍ଦର ମନ୍ଦିର ପ୍ରସ୍ତୁତ କରିଛନ୍ତି। बीच में सर, सिर्फ साल में दो ही दिन डे नाइट सेम होता है। मार्च 21, सितंबर 23। और इसको इक्विनॉक्स बोला जाता है। लोग सैंडल इसका हाई हील। High. जमाने में था लकड़ी की खड़ो एड़ी वाला। ये लेडीज के लेग में पहना हुआ खड़ो है। ଏହି ଭବ୍ୟ ମନ୍ଦିରଟି ରାଜାଙ୍କ ଅନୁସାରେ ଚନ୍ଦ୍ରଭାଗା ନଦୀ କୂଳରେ ଅନୁଷ୍ଠିତ ହେଲା। ସେଥିରେ ମୁଖ୍ୟ କାରିଗର ଭାବେ ନିଯୁକ୍ତ ହୋଇଥିଲେ ବିଶୁ ମହାରଣା। ଏ ମନ୍ଦିରଟି କେବଳ ଚୂନ ଏବଂ ପଥରରେ ଯୋଡ଼ା ହେଇଛି। କୌଣସି ସିମେଣ୍ଟ, କୌଣସି ବି ଜିନିଷ ଦିଆ ହେଇନାହିଁ। କେବଳ ଚୂନ ଏବଂ ପଥରରେ। ତଥାପି ଏ ବହୁତ ମଜବୁତ ଅଛି ମନ୍ଦିର। ମନ୍ଦିର ପ୍ରସ୍ତୁତି ଯେତେବେଳେ ସରିଲା, ଏହାର ମୁଣ୍ଡି ମାର କାର୍ଯ୍ୟ ଆରମ୍ଭ ହେଲା। କେହି ବି ଏହି ମନ୍ଦିରର ମୁଣ୍ଡି ମାରି ପାରିନଥିଲେ। ସେହି ଦୁଃଖ ସମୟରେ ଯେତେବେଳେ ରାଜାଙ୍କ ଅନୁମତି ହେଲା ଯେ ଯଦି ମୁଣ୍ଡି ନ ମାରି ପାରିବ, ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ, ସେହି ସମୟରେ ବିଶୁ ମହାରାଣାଙ୍କର ଏକମାତ୍ର 12 ବର୍ଷର ପୁଅ ଧର୍ମପଦ ଆସି ମନ୍ଦିର ପାଖରେ ପହଞ୍ଚିଲେ। ବାପାଙ୍କୁ ଖୋଜି ଖୋଜି କହିଲା, "ମୁଁ ମୁଣ୍ଡି ମାରିପାରିବି।" ସେଇ 12 ବର୍ଷର କୁନି ବାଳକ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଲା। ଯଦି ଏଇ କଥା ରାଜାଙ୍କ କାନରେ ପଡ଼ିଥାନ୍ତା ଯେ 1200 ବଢ଼େଇ ଯାହା କରି ନପାରିଲେ, 12 ବର୍ଷର ବାଳକ ତାହା କରିଦେଲା, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେଇଥାନ୍ତା। ସେଥିପାଇଁ ଧର୍ମପଦ ସମସ୍ତଙ୍କର ପ୍ରାଣ ବଞ୍ଚାଇବାକୁ ଯାଇ ନିଜେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା, ନିଜର ପ୍ରାଣ ତ୍ୟାଗ କଲା। ତେଣୁ ସେ ଆଜି ଯାଏଁ ଅମର ହେଇକି ରହିଅଛି ସମସ୍ତଙ୍କ ମନରେ। 1200 ବଢ଼େଇଙ୍କ ଜୀବନକୁ ସେ ବଞ୍ଚେଇଲା। ପ୍ରକୃତରେ ଚନ୍ଦ୍ରଭାଗା ବିଚ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି। ବହୁତ ସାରା ଲୋକ, ସୂର୍ଯ୍ୟ ଉଦୟର ମଜା, ବହୁତ ମଜା ଲାଗିବ ସେଠି। ଏଇଟା ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଆପଣମାନେ ଦେଖିବେ। ମାନେ ସନ୍ଧ୍ୟା ନୁହଁ, 4ଟା ବେଳର ଦୃଶ୍ୟ। ବହୁତ ଏନ୍ଜୟ।